ଆପଣମାନେ ସମସ୍ତେ ବିଏସ୍କେୱାଇ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ନିଶ୍ଚିତ ଜାଣିଥିବେ। ଏମିତି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକଙ୍କ ପାଖରେ ଏହି କାର୍ଡ଼ ନିହାତି ଭାବରେ ଥିବ। ତେବେ ଏହି କାର୍ଡ଼ରେ ସରକାରଙ୍କ ତରଫରୁ ପ୍ରତିବର୍ଷ 5 ଲକ୍ଷ, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କାର ସହାୟତା ମିଳିଥାଏ। ହେଲେ ଏହାକୁ କିପରି ଭାବରେ ଆପଣ ରିନ୍ୟୁ କରିବେ, ଅର୍ଥାତ୍ ଯଦି ଆପଣ ପୂର୍ବରୁ ଏହାକୁ ବ୍ୟବହାର କରିଛନ୍ତି, ତେବେ ଏଥିରେ ପୁଣି କିଭଳି ରିଚାର୍ଜ କରି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣନ୍ତୁ ଆପଣଙ୍କ କାର୍ଡ଼ରେ କେତେ ଟଙ୍କା ବାଲାନ୍ସ ଅଛି କିପରି ଜାଣିବେ। ଏଥିପାଇଁ ସରକାରଙ୍କ ତରଫରୁ ଏକ ୱେବସାଇଟ୍ ଜାରି କରାଯାଇଛି। ୱେବସାଇଟ୍ରେ ଭିଜିଟ୍ କଲା ଉପରେ ମିଳିବ ନୋ your card balance. ତା ଉପରେ କ୍ଲିକ୍ କରି ଆପଣ କାର୍ଡ଼ରେ କେତେ ବାଲାନ୍ସ ଅଛି ଜାଣି ଦେଇପାରିବେ। ତା ପୂର୍ବରୁ, ତା ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କର କାର୍ଡ଼ ନମ୍ବର କିମ୍ବା ରାସନ କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ କଲେ ଆପଣ କେତେ ଟଙ୍କା ବାଲାନ୍ସ ଅଛି ତା ମଧ୍ୟ ଦେଖାଇଦେବ। ଯଦି ପୂର୍ବରୁ ଆପଣ ଏହି କାର୍ଡ଼କୁ ୟୁଜ୍ କରିଛନ୍ତି, ତେବେ ସରକାରଙ୍କ ତରଫରୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ମିଳିଥିବା ବେଳେ ୟୁଜ୍ ହୋଇଥିଲେ ପୁଣି ନେକ୍ସଟ ବର୍ଷ 5 ଲକ୍ଷ କେମିତି ପାଇବେ? ଅର୍ଥାତ୍ କହିବ ଯଦି ଏହାକୁ ରିନ୍ୟୁ କରିପାରିବେ, ତେବେ ଜାଣନ୍ତୁ ବିଏସ୍କେୱାଇ କାର୍ଡ଼ ଆପେ ନବୀକରଣ ହୋଇଥାଏ। ପ୍ରତିବର୍ଷ ସେପ୍ଟେମ୍ବର 1ରେ ସ୍ୱୟଂକୃତ ଭାବେ କାର୍ଡ଼ ନବୀକରଣ ହୁଏ। ହିତାଧିକାରୀ ଏହାକୁ ନବୀକରଣ କରିବା କିମ୍ବା ରିଚାର୍ଜ କରିବା ଆବଶ୍ୟକତା ନାହିଁ। ନବୀକରଣ ପାଇଁ ହିତାଧିକାରୀଙ୍କୁ କୌଣସି କାର୍ଯ୍ୟାଳୟକୁ ଯିବାକୁ